ଆଜ୍ଞା କେମିତି ଲାଗିଲା ଚଳଚ୍ଚିତ୍ର ଆତ୍ମା ଦେଖିଲେ ଗୋଟେ ମା ହାତର କହୁଛନ୍ତି ମାର ବାସ୍ନା କେମିତି କଣ? ବର୍ତ୍ତମାନ ତ ଷ୍ଟୋରି ଅଧା ସରିଛି, ଖାଲି ଖୁସି ଖୁସିରେ ବର୍ତ୍ତମାନ ଗଲା ଯେ ତାଙ୍କର ଗୋଟେ ଫ୍ୟାମିଲି, ଭଲ ଫ୍ୟାମିଲି ଗୋଟେ ଥିଲା, ଯେ ସେଥିରେ ଜେଜେ ଅଛନ୍ତି, ବାପା ଅଛନ୍ତି, ମା ଅଛି, ନାତୁଣୀଟା ବି ଅଛି। ଫ୍ୟାମିଲି ଦେଖିଲୁ, ବହୁତ ଭଲ ଲାଗିଲା। କିନ୍ତୁ ବର୍ତ୍ତମାନ ଯୋଉ ଇଣ୍ଟରଭ୍ୟାଲ ପରେ ଏବେ ଯୋଉ ଆରମ୍ଭ ହବ ସେଇଟା ଦୁଃଖ ଆରମ୍ଭ ହବ। ଫାଷ୍ଟ କିଛି ଟୋଟାଲ ନ ଜାଣିଲା ପର୍ଯ୍ୟନ୍ତ ଆମେ ତ କିଛି କହିପାରିବୁନି। ଯଦି କହିବା ଏବେ ପର୍ଯ୍ୟନ୍ତ ଜବାବ ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିବାର ଯୋଉ ପ୍ରୟାସ କରିଥିଲେ ଯୋଉ ସରକାର ତ ସେଥିରେ ସଫଳ ହେଇଛନ୍ତି ନିଶ୍ଚିତ। ଯେହେତୁ ବର୍ତ୍ତମାନ ଆମେ ଉଠିକି ଆସିବା ପାଇଁ ଇଚ୍ଛା ନାହିଁ, ଏତେ ବଢିଆ ଷ୍ଟୋରି ଆଗକୁ ଆଗକୁ ଅଛି। ଜଷ୍ଟ ଆରମ୍ଭ ହେଲା ବେଳକୁ ତ ବହୁତ ଭଲ ଲାଗିଲା, ୟା ପରେ ଆହୁରି ଆହୁରି ଭଲ ଲାଗିବାକୁ ଯାଉଛି। ସେଥିପାଇଁ ଆମେ ସରିଲା ପର୍ଯ୍ୟନ୍ତ ଦେଖିବୁ, ବହୁତ ବି ଭଲ ଲାଗୁଛି। ପରିର ଆକ୍ଟିଂ ଆପଣଙ୍କୁ କେମିତି କଣ? ବହୁତ ସୁନ୍ଦର ଲାଗୁଛି ପରିର ଆକ୍ଟିଂ, କାରଣ ଏନସିସି ର ତାଙ୍କର ଯୋଉ କରିଛନ୍ତି ସ୍କୁଲଟାରେ କରିଛନ୍ତି, ବହୁତ ବଢିଆ ଲାଗୁଛି, କିଛି ଅସୁବିଧା ନାହିଁ, ଭଲ ଅଛି, ବହୁତ ବଢିଆ।